ଶୁଣିଲେ ଘଟଣାଟି ବେଶ ଆଶ୍ଚର୍ଯ୍ୟ ଲାଗେ। ନିଜ ଆଖିରେ ନ ଦେଖିଲେ ବି ବିଶ୍ୱାସ କରି ହୁଏନି। ଉତ୍ତରାଖଣ୍ଡରେ ରହିଛି ଏକ ମନ୍ଦିର। ଶ୍ରୀନଗର ଠାରୁ ପ୍ରାୟ 14 କିଲୋମିଟର ଦୂରରେ ରହିଛି ଧାରିଦେବୀଙ୍କର ମନ୍ଦିର। ଏହି ମନ୍ଦିରରେ ପ୍ରତିଦିନ ଆଶ୍ଚର୍ଯ୍ୟଜନକ ଘଟଣାମାନ ଘଟୁଛି। ଯେମିତିକି ଏହି ଦେବୀ ମନ୍ଦିରରେ ଦିନକୁ 3 ଥର ରଙ୍ଗ ପରିବର୍ତ୍ତନ କରିଥାନ୍ତି। ଆଖି ସାମ୍ନାରେ ଦେବୀଙ୍କ ମୂର୍ତ୍ତିର ରଙ୍ଗ ପରିବର୍ତ୍ତନ ହେଉଥିବାର ଦେଖିଥାନ୍ତି ଲୋକେ। କୁହାଯାଏ ଯେ ମା ଧାରି ଦେବୀଙ୍କର ମୂର୍ତ୍ତି ସକାଳେ ଝିଅ ପରି ଦେଖାଯାଏ, ମଧ୍ୟାହ୍ନରେ ଯୁବତୀଙ୍କ ରୂପରେ ପରିଣତ ହୋଇଥାଏ ଓ ଏଥିସହ ସନ୍ଧ୍ୟାରେ ମନ୍ଦିରରେ ଥିବା ମାଙ୍କର ମୂର୍ତ୍ତି ଜଣେ ବୁଢ଼ୀ ମହିଳାଙ୍କ ରୂପରେ ଦର୍ଶନ ଦେଇଥାନ୍ତି। ଏନେଇ ମଧ୍ୟ ରହିଛି ବହୁ ପୁରୁଣା କିମ୍ବଦନ୍ତୀ। ମାଙ୍କ ଅବସ୍ଥିତି ନେଇ ଶ୍ରଦ୍ଧାଳୁଙ୍କ ମନରେ ଅନେକ କଥା। ତେବେ ପୁରାଣରେ କୁହାଯାଇଛି ଯେ ଥରେ ପ୍ରବଳ ବନ୍ୟାରେ ମାତାଙ୍କର ମନ୍ଦିର ଧୋଇ ହୋଇଯାଇଥିଲା। ମନ୍ଦିର ସହିତ ମାଙ୍କର ମୂର୍ତ୍ତି ମଧ୍ୟ ବନ୍ୟାରେ ଧୋଇ ଯାଇଥିଲା। ହେଲେ ଧରୋ ଗ୍ରାମ ନିକଟରେ ଗୋଟିଏ ପଥରରେ ମାଡ଼ ହେବା ପରେ ମାଙ୍କର ମୂର୍ତ୍ତି ସେହିଠାରେ ଅଟକି ରହିଯାଇଥିଲା, ଆଉ ସେବେଠାରୁ ମା ଧାରି ଦେବୀ ନାମରେ ନାମିତ ହୋଇ ପୂଜା ପାଉଛନ୍ତି। ମନ୍ଦିରରେ ପ୍ରତିଦିନ କିଛି ନା କିଛି ଅଲୌକିକ ଘଟଣାମାନ ଘଟି ଚାଲିଛି, ଆଉ ଏହି ମୂର୍ତ୍ତିର 3 ଥର ରୂପ ରଙ୍ଗ ବଦଳାଇବା ଯେମିତି ସାଧାରଣ ପାଲଟିଛି। ହେଲେ ଏହାର ରହସ୍ୟ କିନ୍ତୁ ସମସ୍ତଙ୍କୁ ଅଗୋଚର ରହିଛି। ମାଙ୍କ ମୂର୍ତ୍ତିର ପରିବର୍ତ୍ତନର ରହସ୍ୟ ଜାଣିବାକୁ ବହୁ ପ୍ରୟାସ କରାଯାଇଛି, ହେଲେ ସମସ୍ତ ପ୍ରୟାସ କିନ୍ତୁ ଫେଲ୍ ମାରିଛି। ସମସ୍ତ ରହସ୍ୟ କେବଳ ରହସ୍ୟ ଘେରରେ ହିଁ ରହିଯାଇଛି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।